Hello everyone, welcome to my YouTube channel. ଆମେ ଏବେ ବାହାରି ଗଲୁ ନାଗପୁରରେ ମୀନା ବଜାର ଦେଖିବାକୁ। ଜଟଣୀରେ ମୀନା ବଜାର କୁହନ୍ତି ପ୍ରସିଦ୍ଧ, କିନ୍ତୁ ଆଜି ଚାଲନ୍ତୁ ନାଗପୁରରେ ଦେଖିବା। ଆମେ ବାହାରିବା ସମୟରେ ବର୍ଷା ଟିକେ ନାକୁ ଉଠେଇଥିଲା। ଇନ୍ଦ୍ର ଦେବତା ତ ଯେତେବେଳେ ଆମେ ଟିକେ ବାହାରିବାର ଥିବ, ସେବେ ହିଁ ବର୍ଷା ହିଁ ହେବ। ତଥାପି ଆମେ କଷ୍ଟମଷ୍ଟେ ହଉ ପଛେ ବାହାରୁଛୁ ଯେତେବେଳେ ଫାଇନାଲ୍ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଫାଇନାଲି ମୀନା ବଜାର ଆସିଗଲୁ। ଦେଖନ୍ତୁ, ଆମେ ଆଗକୁ ଆଗକୁ ଚାଲୁଛୁ। ଆଗକୁ ଆଗକୁ ସବୁ କ'ଣ ସବୁ ହେଉଛି ଦେଖ। ଏଠି ସାଇଡ଼୍ରେ ଗୋଟେ ମସଜିଦ୍ ଅଛି। ଆମେ ଯେହେତୁ ଆମେ ଗୋଟେ ଥର ଆସିଥିଲୁ ଏଠିକି, ତ ଆମେ ଆଉ ସେ ଭିତରକୁ ଗଲୁନି, ମୀନା ବଜାର ବୁଲିବାକୁ ଚାଲିଗଲୁ। ଦେଖନ୍ତୁ, ଇଏ ବାପ ଝିଅ କେମିତି ଆଗକୁ ଆଗକୁ ଖାଲି ଚାଲି ଯାଉଛନ୍ତି। ଇଏ ଗୋଟେ ମଉସା ଆମକୁ ଡାକୁଛନ୍ତି। କାହିଁକି ଡାକୁଛନ୍ତି? ତାଙ୍କର ଫୁଲ ଦୋକାନୀ ଅଛି, ଆମକୁ ଫୁଲ। ଆମର ତ ଘର ତଳେ ଫୁଲ ଗଛ, ଆମେ ଫୁଲ ଇଏ କରୁଛୁ, ଆମେ କାହିଁ ତମଠୁ ନେବୁ? ଯେହେତୁ ସେ ବେପାରୀ, ତାଙ୍କର ତ କର୍ତ୍ତବ୍ୟ, ସେ ଆମକୁ ଡାକିବେ। ହଉ ହେଲା, ଆମେ ତ ଗଲୁନି ଆଣିବାକୁ। ହଉ, ଆମର ଚାଲ ଆଗକୁ ଯିବା, କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ବାପ ଝିଅ କେମିତି ଖାଲି ଆଗକୁ ଖାଲି ମାଡ଼ି ଯାଉଛନ୍ତି। ମୀନା ବଜାର ଯେହେତୁ, ସମସ୍ତଙ୍କୁ ତ ଖୁସି ତ ଲାଗିବ ନା। କେତେ ଲୋକ, କେତେ ଗହଳି, ସବୁ ଦୋକାନ ବଜାର। ଦୋଳି ବି ଆଗକୁ ଅଛି, ଦେଖିବେ, ରାମଦୋଳି ତିନି ଚାରିଟା ଆଉ ବହୁତ ସବୁ ଦୋକାନ ବଜାର। ଆମର ଯେମିତି ସିଆଡ଼େ ସବୁ ଜଟଣୀ, ଭୁବନେଶ୍ୱର ସବୁ ଦୋକାନ ବଜାର, ସେମିତି ଆଉ ଏଠି ଦୋଳି। ମୋ ଝିଅ ଟିକେ କାନ୍ଦିଲା, ତାକୁ ସେଠି ସକାଶେ ବସେଇଦେଲୁ। ଦେଖନ୍ତୁ, ବୁଲି ବୁଲି ମାମା ମାମା, କି ଖୁସି। ଛୁଆମାନେ ତ ଦୋଳି ଦେଖିବାକୁ ତ ଭାରି ଖୁସି ହିଁ ହୁଅନ୍ତି। ଦୋଳିରେ ଟିକେ ବସିକି ଟିକେ ନାକୁ ବୁଲିଗଲା, ମୋ ଝିଅ ମନ ଖୁସି ବୁଲି ବୁଲି। ଆମେ ତାପରେ ସାଇଡ଼୍ରେ ଗୋଟେ ଏଠି ଗୋଟେ ସାଇଡ଼୍ରେ ତାପରେ ଦୋଳି ପଡ଼ିଛି। ଦେଖନ୍ତୁ, ଏମିତି ଝୁଲା ଦୋଳି, ଛୁଆମାନେ ଖେଳୁଛନ୍ତି। ତାପରେ ଆମେ ଆଗକୁ ଆଗକୁ ଗଲୁ। ଦେଖନ୍ତୁ, ଏଠି ରାମଦୋଳି। ମୁଁ ଟିକେ ଷ୍ଟାଇଲ୍ ମାରିଦେଲି, ଯେହେତୁ ଟିକେ ସଜବାଜ ହେଇକି ଯାଇଥିଲି। ଟିକେ କଲି ଫଲି ଟିକେ କାଢ଼ିକି, ଝିଅମାନଙ୍କର ତ ସଜ ହିଁ ହେଲା ମେନ୍। ଆଉ ମୁଁ ଟିକେ ଚାରିଆଡ଼ିକି ବୁଲେଇ ଦେଲି। ଆଉ ଦେଖିବା ଆଗକୁ ଆଗକୁ। ଦେଖନ୍ତୁ କେମିତି ରାମଦୋଳିଟା। ମୁଁ ତ କ୍ୟାମେରାରୁ ହଟୁନି, ଆଉ ମୁଁ ଦେଖେଇବି କ'ଣ? ହଉ, ଦେଖିବା ଚାଲନ୍ତୁ। ଦେଖୁନ, ମୁଁ ତ ଉଠୁନି। ଏଠି ଆମ ଷ୍ଟାଚୁ ହେଇକି କେମିତି ଠିଆ ହେଇ ପଡ଼ିଛନ୍ତି ଦେଖୁଛନ୍ତି। ମୋ ସ୍ତ୍ରୀ ଏକା କ'ଣ କରୁଛନ୍ତି, କ'ଣ ଚାଲିଛି? ଆଉ ମୁଁ ଟିକେ ଷ୍ଟାଇଲ୍ ମାରିକି ଟିକେ ଠିଆ ହେଇକି ଫଟୋ ଫଟୋ ଟିକେ ସିଆଡ଼େ ଅନେଇକି ଦେଖି ଟିକେ ଫଟୋ ଫଟୋ ଉଠେଇଦେଲି। ତାପରେ ଆମେ ଗୋଟେ ଫ୍ୟାମିଲି ଫଟୋ ଉଠେଇଦେଲୁ। ଆଉ ମୁଁ ଟିକେ ଷ୍ଟାଚୁ ହେଇକି ଟିକେ ଠିଆ ହେଇକି ଫଟୋ ଉଠେଇଦେଲି। ତାପରେ ମୋ ଝିଅ ତ ଡବା, ଖେଳଣା ଯାହା ଦେଖିଲା, ମୁଁ ଖାଲି ନେବି, ଆଉ ମାମା ନବା, ବାପା ନେବି, ସବୁ ଖାଲି ନେବା। ଆଉ ଯେହେତୁ ବର୍ଷା ପାଗ, ଟିକେ ତଳ ଟିକେ କାଚରା ପାଚରା ହେଇଯାଇଥିଲା। ଆମେ ବୁଲାବୁଲି କରିକି ଫାଇନାଲି ତଣ୍ଟି ଫଣ୍ଟି ଟିକେ ଶୁଷ୍କ ହେଇଯାଇଥିଲା। ଆଇସ୍କ୍ରିମ୍ ଆଣିଦେଲୁ ଗୋଟେ, ଖାଇଦେଲୁ। ତାପରେ ବାହାରକୁ ଯେତେବେଳେ ବାହାରକୁ ବାହାରିଲୁ, ଆମ ଝିଅ ଯେତିକି ଓଜନର, ସେତିକିର ଓଜନର ପୁରୀ ଏଠି ହେଉଥିଲା। ହାଲୁଆ ଆଣି ଆମେ ଘରକୁ ଆସିଗଲୁ। Thank you so much for watching. Bye bye.